ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ ଲାଇଫ୍। ଆପଣ ବୋଧେ ଭାବୁଥିବେ ଯେ ମୁଁ କୁଆଡ଼େ ଯାଉଛି, ଏମିତି ରୁଷିକିରି ଚାଲି ଯାଉଛି ବୋଧେ। ନାଇଁ ଆଜ୍ଞା, ମୁଁ ପୁଣି ସେଇଠିକି ଯାଉଛି ଯେଉଁଠିକି ଯିବା ପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି। ଯାହାଙ୍କ ଲୀଳା ନ ଲାଗିଲେ ଆପଣ ତାଙ୍କ ପାଖକୁ ଯାଇପାରିବେନି, ସେଇ ଜଗନ୍ନାଥ। ଆଜି ଆମେ ପୁରୀରେ ପହଞ୍ଚିଛୁ ଆଉ ଆମେ ଏତେ ଦିନ ପରେ, ମାନେ ଗୋଟେ ମାସ ଗ୍ୟାପ୍ରେ ଆମେ ପୁଣି ଥରେ ଆସୁଛୁ। ଆଉ ମୁଁ ଆପଣଙ୍କୁ କହୁଥିଲି ଯେ ଆମ ଆନିଭର୍ସରୀରେ ଆମେ ଆସୁ, କିନ୍ତୁ ଏଥର ତ ଗୁଗୁର ଏକ୍ଜାମ୍ ଥିଲା, ସେଥିଲାଗି ଆସିପାରିଲୁନି। ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ଆମେ ପୁଣି ଥରେ ପୁରୀ ଆସିଲୁ। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଉଣୀ। ଆମେ ଦୁଇ ଜଣ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ଆଉ ବହୁତ ଖରା ହେଇଛି, ପାଦ ବି ବହୁତ ତାତି ଯାଉଛି। ତେଣୁ ମୁଁ ତାକୁ କହୁଛି, ତୁ ଜଲ୍ଦି ଜଲ୍ଦି ଚାଲେ, ନହେଲେ ଗୋଡ଼ ଦୁଇଟା ଏଇଠି ରହିଯିବ ଆଉ ଉପରଟା ଖାଲି ଉପରକୁ ଯାଉଥିବ। ଏମାନେ ସବୁ ଗୁଗୁଲ ଆଉ ତା ବାପା କିରି ଆଗରେ ଦୌଡ଼ି ଦୌଡ଼ିକି ଯାଉଛନ୍ତି। ଗୁଗୁଲ ମୋ ପାଖକୁ ପଳାଇ ଆସିଲା। ତା ପାଦ ତାତି ଯାଉଛି। ସେ କହୁଛି, ମାମା, ମୋତେ କାଖା। କାଖେଇକି ନେବା ପାଇଁ କହୁଛି। ତା ବାପା ତାକୁ ଡାକୁଛନ୍ତି ଯେ ଦୌଡ଼ିଆ, ଦୌଡ଼ିଆ ଜଲ୍ଦି, ନହେଲେ ମନ୍ଦିର ବନ୍ଦ ହେଇଯିବ। ସେ କହୁଛି, ସେ ହାଏ କହୁଛି। ଆଉ ଦେଖନ୍ତୁ, ଚାଲି ଚାଲି ଯାଉଛି ତ ପାଦ କେମିତି ତାତି ଯାଉଛି, କହୁଛି ସେ କଥା ସେ। ଆମେ ମାସ୍କ ଗାଡ଼ିରେ ଛାଡ଼ି ଦେଇ ଆସିଥିଲୁ, ତେଣୁ ଆଉ ଥରେ ଆମେ ମାସ୍କ ଏଠି କିଣୁଛୁ। ମାସ୍କ ବିନା ତ ଏଣ୍ଟ୍ରି ହେଇପାରିବନି। ଆଗରୁ ତ କରୋନାର ଟୀକାର ସାର୍ଟିଫିକେଟ୍ ଦରକାର ହେଉଥିଲା, ଏବେ ତ ସେଗୁଡ଼ା ଆଉ ଦରକାର ହେଉନି। ହାଇ କୁହ। ହାଏ। ଆମେ ଠାକୁର ଦର୍ଶନ କରିସାରିଲୁଣି। ତ ଦର୍ଶନ ଏତେ ବଢ଼ିଆ ଯେ ଆପଣ ଇମାଜିନ୍ କରିପାରିବେନି। ଏ ସାଉଣ୍ଡ କିଛି ଶୁଭିବନି। ଦେଖନ୍ତୁ, ସି ବିଚ୍ଟା କେତେ ପୁରା ଫିଲ୍ ଅଫ୍ ଲୋକରେ। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, ପାରା। ଗୁଗୁଲ ତ ଗାଧଉଛି, ସମୁଦ୍ରରେ ବୁଡୁଛି ସେ। ସେ ତ ସବୁବେଳେ ସେୟା କରେ, ଆଜି ବି ସେୟା କରୁଛି। ଆଉ ଆମେ ଦୁଇ ଜଣ ବସିକିରି ହାୱା ଖାଉଛୁ। ନେକ୍ସଟ ଆମେ ଆସିକି ପହଞ୍ଚି ଗଲୁ ପୁରୀରେ, ମୋତେ ବହୁତ ଖୁସି ଲାଗୁଛି। ହାଲତ ଖରାପ ହେଇଗଲାଣି ଖରାରେ, ବହୁତ ଖରା। କି ବାଲୁକା ଶିଳ୍ପ, ଯେଉଁଟାକି ବାଲୁକା ଶିଳ୍ପୀମାନେ ତିଆରି କରିଛନ୍ତି। ଏଇ ବାଲିରେ ହିଁ ବହୁତ ଜିନିଷ ତିଆରି କରନ୍ତି ସେମାନେ। ବୁଝିଲି। ଗୁଗୁ ପାଣିରେ ଗାଧେଇ ତ ଫୁଲ୍ ଏନ୍ଜୟ କରୁଛି। କେବଳ ତାର ମନ ଦୁଃଖ ଯେ ତା ସ୍କୁଲ ଖୋଲିଯିବ, ସେ ଏଇଖିଣା ଆଉ ଆସିପାରିବନି। ତାର ଛୁଟି ହେଲେ ପୁଣି ସେ ଆସିବ ବୋଲି ମୋତେ କହୁଛି। ଆଉ ଦେଖନ୍ତୁ, ଏଠି ସେ ମୋମୋ ଖାଇବାରେ ବ୍ୟସ୍ତ। କହିଲା ଯେ ମୁଁ ଗାଧେଇକିରି ଆସିଛି, ମୋତେ ଥଣ୍ଡା ହେଇଯିବ। ତେଣୁ ସେ ଗରମ ଗରମ ମୋମୋ ଖାଉଛି ଆଉ ଏତେ ରାଗ ଯେ ସେ ଖାଇପାରୁନି। କିନ୍ତୁ ଦେଖନ୍ତୁ କେମିତି ଆମେ ଦୁଇ ଜଣ ଏମିତି ବୁଲି ବୁଲି ଫଟୋ ଉଠାଉଛୁ। ଆଉ ଭଗବାନଙ୍କୁ ସବୁବେଳେ ଡାକିବି, ଜଗନ୍ନାଥଙ୍କ କୃପା ଆମମାନଙ୍କ ଉପରେ ଥାଉ, ଆପଣମାନଙ୍କ ଉପରେ ବି ଥାଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏମିତି ଟିକେ ମଝିରେ ମଝିରେ ଟିକେ କୃପା କରନ୍ତୁ, ଡୋରି ଲଗାନ୍ତୁ, ଯେମିତି ଆମେ ଆସିବୁ ଆଉ ଟିକେ ଜଗନ୍ନାଥ ଦର୍ଶନ କରିବୁ। ଆମେ ବର୍ତ୍ତମାନ ତ ଘରକୁ ଫେରି ଯାଉଛୁ। ଯେତିକି ମନ ଖୁସି, ସେତିକି ମନ ଦୁଃଖ ଯେ ପୁଣି କାଳିଆ ଦର୍ଶନ କେବେ ହେବ ତାର ଠିକ୍ ଠିକଣା ନାହିଁ। କେବେ କାଳିଆ ଡୋରି ଲାଗିବ, ଆଉ ଆଶା ବହୁତ ବେଳାବେଳି ଲାଗିବ ଆଉ ଆମେ ନିଶ୍ଚିନ୍ତ ଭାବରେ ଆଉ ଥରେ ପୁରୀ ଆସିବୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଥାଏ, ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣ ଥିମ୍ ବୁଝିପାରିବେ ଆଉ ମୋତେ ବି ବହୁତ ଖୁସି ଲାଗିବ ଭିଡ଼ିଓ ନୂଆ ନୂଆ ଦେବା ପାଇଁ।